ପାଣି ଡଙ୍ଗର ପ୍ରକଳ୍ପ କର, ନଚେତ୍ ଗାଦି ଛାଡ଼। ରାୟଗଡ଼ା ଜିଲ୍ଲା ଗୁଣପୁର ଅଞ୍ଚଳରେ ପାଣି ଡଙ୍ଗର ଜଳ ପ୍ରକଳ୍ପ ନେଇ ଦାବି ଜୋରଦାର ହୋଇଛି। ଗତକାଲି ଗୁଣପୁର ଡାକ ବଙ୍ଗଳାଠାରେ କ୍ଷେତମୂଲିଆ ସଂଗଠନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମ ସରକାରଙ୍କୁ କଡ଼ା ଚେତାବନୀ ଦିଆଯାଇଛି। ଚଳିତ ମାସ 17 ତାରିଖରେ ଗୁଣପୁର ଡାକ ବଙ୍ଗଳାଠାରେ କ୍ଷେତମୂଲିଆ ସଂଗଠନ ଏଆଇଏଆର୍ଏଲ୍ଏ ଓ ସିପିଏ ଲିବରେସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଆନ୍ଧ୍ରପ୍ରଦେଶର କାଟ୍ରାଗାଡ଼ା ଫେଜ୍ 2 ପ୍ରକଳ୍ପକୁ ସୁପ୍ରିମକୋର୍ଟ ଅଫ୍ ଆନ୍ଧ୍ରପ୍ରଦେଶର କାଟ୍ରାଗାଡ଼ା ଫେଜ୍ 2 ପ୍ରକଳ୍ପକୁ supreme court of India tribunal team ସବୁଜ ସଂକେତ ଦେବା ପରେ ରାୟଗଡ଼ା ଜିଲ୍ଲାର ପାଣିଡଙ୍ଗର ଜଳ ପ୍ରକଳ୍ପ ଦାବି ଆହୁରି ଜୋର ଧରିଛି। ବଂଶଧାରା ନଦୀର ପାଣି ଆନ୍ଧ୍ରପ୍ରଦେଶ ଉପଭୋଗ କରୁଥିବା ବେଳେ ଗୁଣପୁର ଅଞ୍ଚଳର ଚାଷୀମାନେ ପାଣି ପାଇଁ ଚାତକ ପରି ଅପେକ୍ଷା କରୁଛନ୍ତି। 2004 ମସିହାରୁ ପ୍ରକଳ୍ପ ପାଇଁ ସର୍ଭେ ଓ କାର୍ଯ୍ୟାଳୟ ଖୋଲାଯାଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହୋଇନଥିବା ଅଭିଯୋଗ ହୋଇଛି। ତେବେ କ୍ଷେତମୂଲିଆ ସଂଗଠନ ନେତା ତ୍ରିପତି ଗମାଙ୍ଗ ଓ ବୃନ୍ଦାବନ ବିଡିକା ଅଭିଯୋଗ କରିଛନ୍ତି ଯେ କେନ୍ଦ୍ର ଓ ରାଜ୍ୟରେ ଥିବା ଭାଜପା ସରକାର ଆନ୍ଧ୍ରପ୍ରଦେଶର ସ୍ୱାର୍ଥକୁ ପ୍ରାଧାନ୍ୟ ଦେଇ ଓଡ଼ିଶାର ଜଳ ହକକୁ ଦୁର୍ବଳ କରିଦେଇଛନ୍ତି। ବଂଶଧାରା ଅବବାହିକାରେ ଛୋଟ ଛୋଟ ପ୍ରକଳ୍ପ ମାଧ୍ୟମରେ ଚାଷୀ, ଜନତା ଓ ପରିବେଶ ସୁରକ୍ଷା ପାଇଁ ପ୍ରାୟ 1200 କୋଟି ଟଙ୍କା ଅନୁମୋଦନ ହୋଇଥିଲେ ମଧ୍ୟ ବର୍ତ୍ତମାନ ସେହି ପ୍ରକଳ୍ପଗୁଡ଼ିକୁ ଶୀତଳ ଭଣ୍ଡାରରେ ରଖାଯାଇଛି। ଯଦି ଗୁଣପୁରବାସୀଙ୍କ ସ୍ୱାର୍ଥରେ ସରକାର ତତ୍ପର ନ ହୁଅନ୍ତି, ତେବେ ଆସନ୍ତା 22 ଅପ୍ରିଲରେ ଗୁଣପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯିବା ସହ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଛି। ତିରୁପତି ଗମାଙ୍ଗ, ଅଖିଳ ଭାରତ ଗ୍ରାମୀଣ କ୍ଷେତ ମଜଦୁର ସଭା ପକ୍ଷରୁ ଆଜି ଗୁଣପୁର ଡାକ ବଙ୍ଗଳାଠାରେ ଏକ ବୈଠକ କରାଯାଉଛି। ଦୀର୍ଘ ବର୍ଷ ଧରି ସିପିଆଇଏମ୍ଏଲ୍ ଲିବରେସନ ତରଫରୁ ପାଣି ଡଙ୍ଗର ଜଳ ପ୍ରକଳ୍ପ କରିବା ପରେ ଦାବି ଥିଲା ସମୟରେ ଯେତୋଟି ସରକାର ହେଉଛି, ସେମାନେ ଗୁଣପୁରବାସୀ, ଚାଷୀ, ଗରିବ, କ୍ଷେତମୂଲିଆ ଲୋକଙ୍କୁ ଅନ୍ୟାୟ କରିଛନ୍ତି। ଏଭଳିଆ ପରିସ୍ଥିତିରେ ନେରେଡ ବ୍ୟାରେଜ ବାନ୍ଧିବା ପରେ ଯେଉଁ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ଦୁଃଖଦାୟକ କଥା। ଆମେ ଦାବି କରୁଛୁ କ'ଣ? ପାଣି ଡଙ୍ଗର ଜଳ ପ୍ରକଳ୍ପ କରାଯାଉ, ଜଳସେଚନ, ଚାଷୀଙ୍କୁ ସୁବିଧା ମିଳିବ, କଳକାରଖାନାକୁ ପାଣି ଯାଇପାରିବ, ବିଦ୍ୟୁତ ଉତ୍ପାଦନ ହେଇପାରିବ, ଅନେକ କଥାଟା ଅଛି ଏବଂ ବନ୍ୟା ଦାଉରୁ ହେଉଛି ନଦୀ କୂଳରେ ଯେତେ ଅଛନ୍ତି ମୁକ୍ତି ପାଇବେ। ତେଣୁ ଆଜି ଆମେ ବୈଠକ କରିଛୁ। ପାଣି ଡଙ୍ଗର ଜଳ ପ୍ରକଳ୍ପ କରିବା ପରେ ଚଳିତ ମାସ ଏପ୍ରିଲ 22 ତାରିଖ ଦିନ ହଜାର ହଜାର ସଂଖ୍ୟାରେ ଗୁଣୁପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯିବ। ସେଥିପରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ଆଜି ଆମର ବୈଠକ। ତେବେ ଦେଖିବାକୁ ବାକି ରହିଲା, ପାଣିଡଙ୍ଗର ଜଳ ପ୍ରକଳ୍ପ ଦାବିରେ ସରକାର କେବେ ଓ କିପରି ପଦକ୍ଷେପ ନେଉଛନ୍ତି। ଗୁଣପୁରରୁ କୈଳାସ ଗୌଡ଼ଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।